ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଏକ ଛୋଟ କଥାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତେବେ ଛୋଟ କଥାଟି ହେଉଛି ପିଲାମାନଙ୍କ ପାଇଁ ଏକ ବଢ଼ିଆ କଥା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ପିଲାମାନେ, ଯଦି ତୁମମାନେ ଭଲ ପାଠ ପଢ଼ିବ ବା ତା'ର ଅନ୍ୟ ବାଟ ବୁଝିବା ପାଇଁ ଗଲେ, ଏମିତି ପାଠ ପଢ଼, ଏମିତି ମନ ଦେଇ ପାଠ ପଢ଼ ଯେମିତିକି ବାପା ମାଆଙ୍କୁ ସବୁବେଳେ ତୁମେ ପାଖରେ ରଖିପାରିବ, ନହେଲେ ତୁମେମାନେ ସବୁବେଳେ ବାପା ମାଆଙ୍କ ପାଖରେ ରହିପାରିବ। ଆଉ ଏମିତି ପାଠ ନ ପଢ଼, ଏମିତି ପାଠ ନ ପଢ଼, ଜୀବନ ସାରା ବାପା ମାଆ ହେଇ ହେଇ ତୁମ ଜୀବନ ଚାଲିଯିବ, କିନ୍ତୁ ବାପା ମାଆ ପାଖରେ ରହିପାରିବ ନା ବାପା ମାଆଙ୍କୁ ପାଖରେ ରଖିପାରିବ। ତେବେ କଥା ମୋର, ବିଚାର ଆପଣଙ୍କର। ରୋଜ ନମସ୍କାର, ପୁଣି କେବେ ଏମିତି ଛୋଟ କଥା ନେଇ ଆସିବି। ଜୟ ଜଗନ୍ନାଥ।